ଗ୍ୟାସ୍ ଦର 50 ଟଙ୍କା ବଢ଼ିଛି, ଏଥିଲାଗି ଗୃହିଣୀମାନେ ବଡ଼ ଗୁଲଗୁଲା ହେଉଛନ୍। ତ ରାଉରକେଲା ନ କିଛି ଗୃହିଣୀମାନଙ୍କ ସହ ଆମେ କଥା ହେଇଥିଲୁ, ଦେଖୁନେ ଭିଡ଼ିଓନେ ସେମାନେ କାଣା କହୁଛନ୍। ମୁଁ ରଂସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆମେ ତ ଓଡ଼ିଆ ଲୋକ, ଆମର ତ 9 ବଜା 6 ତେଣ ନହେଲେ ନ ଚଳେ। ସକାଳର ରାନ୍ଧଣା, ଦୀପ ରାନ୍ଧଣା, ପୁଣି ରାତିର ରାନ୍ଧଣା, ସନ୍ଧ୍ୟାବେଳେ ପିଲାଙ୍କର ଜଳଖିଆ, ଏସବୁ କରିବା ପାଇଁ ତ ଆମକୁ ଗ୍ୟାସ୍ ଉପରେ ନିର୍ଭର କରିବାକୁ ପଡ଼ିବ। ସେଥିରେ ପୁଣି ଘରେ ବୁଢ଼ା ବାପା ମାଆ ମାନେ ଅଛନ୍ତି, ରୋଗୀ ଅଛନ୍ତି, ସେମାନଙ୍କର ପୁଣି ନୀତିଦିନିଆ ତାଙ୍କର ଟିକେ ଅଲଗା ପ୍ରକାର ତାଙ୍କର ଜିନିଷ ହେବ। ଏଇସବୁ ଜିନିଷ ଏତେ ପ୍ରକାର କଲାବେଳକୁ ଆମେ ତ ଯାହା ବି ହେଲେ ଗ୍ୟାସ୍ ଉପରେ ନିର୍ଭର କରିବୁ। ଆଉ ଗ୍ୟାସ୍ ରେଟ୍ ବଢ଼ିଗଲା ମାନେ ଆମର ସିଧା ଆମର ହେଉଛି ଖର୍ଚ୍ଚ ଉପରେ ପଡ଼ୁଛି। ଆମେ ତ ଗୋଟେ ସ୍ୱଳ୍ପ ମଧ୍ୟବିତ୍ତ ପରିବାରର ଲୋକ, ଯେତେବେଳେ ଗ୍ୟାସ୍ ରେଟ୍ ଏତେ ବଢ଼ିଯାଉଛି ସେତେବେଳକୁ ସେ ନିହାତି ଆମର ହେଉଛି ବଜେଟ୍ ଉପରେ ପ୍ରଭାବ ପକାଉଛି। ସ୍କିପ୍ କରୁଛୁ ଏଇଖିଣ ଆଇଟମ୍, ଛୁଆମାନଙ୍କ ପାଇଁକି ଯଦି ସକାଳେ ଟିକେ ବନେଇ ଦେଉଛୁ ସେଇଟାକୁ ଦ୍ୱିପହରେ ଆମେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ, ନହେଲେ ଦ୍ୱିପହରେ ରୋଷେଇ କରିକି ରାତିରେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ। ମିଡ଼ିଲ୍ କ୍ଲାସ୍ ଲୋକ ମାନେ ବହୁତ କଷ୍ଟରେ, ଏମିତି ଧରନ୍ତୁ ଏବେ ଟିକେ ଅଧିକ କରିକି ରଖିଲେ ସନ୍ଧ୍ୟାବେଳେ କରିବୁନି, ସେଇ ଟାଇପ୍ର କରିକି ଚଳିବାକୁ ପଡ଼ୁଛି। ସବସିଡ଼ି ବି ମିଳୁନି କିଛି ନାହିଁ, ହଜାରେ ଉପରେ ପୁଣି 50 ଟଙ୍କା କ'ଣ ଏବେ ବଢ଼ିଲା। ଘରେ ଧରନ୍ତୁ ଆମେ 8 ଜଣ 9 ଜଣ ଫ୍ୟାମିଲି ଅଛୁ, ସେମିତି ଯେମିତି ସକାଳେ ଧରନ୍ତୁ ତରକାରୀ ପତ୍ର ଟିକେ ଏକ୍ସଟ୍ରା କରିକି ରଖିଦେଲୁ, ତ ସନ୍ଧ୍ୟାବେଳେ ଆଉ କରିବୁନି, ସେମିତି ରୁଟି ଫୁଟି ଖାଲି କରିଦେବୁ ଏକ୍ସଟ୍ରା। ଷ୍ଟୋଭ୍ ମ୍ୟାନେଜ୍ କରୁଛୁ କେତେବେଳେ କ'ଣ ହେଲା, ସେ 70-80 ହଉ ଯାହା ବି ହଉ କେତେବେଳେ ଟିକେ ଜଳେଇ ଦିଆହେଉଛି, ଇମର୍ଜେନ୍ସି ପାଇଁ ତ ରଖିବାକୁ ପଡ଼ିବ ନା। କ'ଣ କରିବୁ, କଷ୍ଟ କରୁଛୁ ଆଉ, ଓଳିଆ ରାନ୍ଧୁଛି, ଦୁଇ ଓଳି କରିକି ଖାଉଛୁ, ଆଡ଼ଜଷ୍ଟ କରିକି ଆଉ ଦିନର ତରକାରୀ ପତ୍ର ରଖି ଦେଉଛନ୍ତି, ରାତିରେ ରୁଟି ଦୁଇଟା କରିକି ଖାଉଛନ୍ତି ଆଉ କ'ଣ। ସେମାନେ କହିଛନ୍ ଯେ ସେମାନେ ଗୋଟେ ଟାଇମ୍ ରାନ୍ଧୁଛନ୍, ଆର ସେ ଖାଦ୍ୟକୁ ସେମାନେ ରାତିକୁ ଖାଇକିନା ମ୍ୟାନେଜ୍ କରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।